नमस्कार। करोना परामर्श सहित पूर्व प्रतिदिन भाई आज आमे आपण पाखक जे विशेषज्ञ को आनीसु जहाँ सहित आपड़ सीधा सख कथे तहत करोना जनित विभिन्न परामर्श नहीं पारे जदि आपण मन में किसी संशय अच्छी किसी द्वंद्व अच्छी से द्वंद्व आपड़ सीधा सख डर सहित कथ दूर करें। आज आम सहित अच्छा डक्टर सुभाष साहू सहित आम आलोचना करवा करोनार वर्तमान स्थित कौन रही जेहेतु आज राज्य में पॉजिटिव संख्या हजारे तौक खसी क्योंटिना क्योंकि शुभंकर खबर एवं आगुक थर्ड वेव मध्य आसुची जहाँकि आकलन कर स्वास्थ्य विशेषज्ञ ताकू केते सचेतन रहा आवश्यक अनेपटे कोरोना को नहीं जो खबर आसुची टीकाकरण को नहीं कोविशील्ड और कोवैक्सीन टीका आप एककालीन नहीं पारे दुईटाक टीका मिक्सड डोज हिसाब से ने स्वास्थ्य पर कौन कुप्रभाव पड़े ना बरम अधिक फलप्रद हो तमाम दिग्क नहीं आलोचना करवा तहत तो गोटे डोज टीका सामनाक आसी आलोचना करवा एवं डक्टर ठाकुर जाना यह जाना डेंगू जेहेतु राजधानी भुवनेश्वर व्यापी एवं जेहेतु डेंगू को नहीं लोकों मध्य वर्तमान चिंता बढ़ी भय बढ़ी डेंगू सहित तो कोरोना जदि होते विपज्जनक ये नहीं आलोचना करवा आम सहित डॉक्टर सुभाष साहू अच्छा डॉक्टर साहू आपको स्वागत करुच्ची आलोचना को प्रथम तो जानवाक चाहिए आप केमती अच्छा भल थे आशा करुच्ची राज्य आज हजार तौक कमी कोरोना संक्रमित संख्या एक शुभ खबर कह पाए एक आश्वस्तिकर खबर निश्चित भाव मु तो भल अच्छी करोन मत भी अफेक्ट होता कि बर्तमान जो खबर आसुची आप स्वास्थ्य विभाग रु कि राज्य सरकार तरफ रू हजार तौक आसला यहाँ निश्चित भाव यहाँ आम पाखे कौन आम देशवास होशावासी हो समस्त को ये गोटे खुशी खबर जाऊँच कहीं ये जो वैक्सीनेशन प्रोग्राम जोर से चली जो थे कि आम टे मान स्वस्थ मान फिल कर जे आमको कोरोना हुए तो आमको आउ एतेटा परिमाण रे अफेक्ट करिवो नै किंतु आमे हल्का भाबे नै जबा उचित नै ना डॉक्टर साहू नने पूर्ण थरे द्वितीय लहर जे भली आसला आमे प्रथम लहर को हल्का भाबे नै गेले शेष पारे तु द्वितीय लहर आसला अधिक क्षति घटाइला निश्चित भाबे देखो तु जते वैक्सीनेशन मु आगुरु भी कहिछि बहुत थरो जते वैक्सीनेशन हेले भी आमे जो जो तीनोटी आमर मूलमंत्र अछि ता थागरे चतुर्थ आमर मिसा हैछि जो वैक्सीनेशन का ए चारिटा जाको आमे लगातार भाबे जो पर्यंत आमर ए कोरोना रो किछि माने मात्रा रे टोटली आमे जीरो पुनर्जीवा होय तो 2 3 रही पारे किंतु 2 3 10 भीतर रहिले भी आमे भाबिबा जे जीरो हेला से पर्यंत आमको से मूल मंत्र आम जेको प्रकार मास्क पिंधे जो दूरता मेंटेन करवा ये सानिटाइजर यूज करवा कि हाथ भल भाव धोवा ये सब निश्चित भाव आम से जिनस को अपनाइबा आ वैक्सीनेशन निश्चित भाव आम जिते जल्दी पार वैक्सीनेशन आम ने डॉक्टर साहू मोर ये प्रश्न को आपड़ अत्यंत उत्साहजनक प्रश्न कही पारती अत्यंत एक्साइटेड हो पचार पे कि आपड़ जो कहपर्यंत जीरो स्थित को न आसी से जीरो स्थित को आसवाप आमको आते दिन ये कोरोना सहित लड़ाई करने को पड़ो किसी आकलन करहब ना आकलन करवा असंभव बर्तमान नहीं आकलन करवाम पक्ष संभव नुहे कहीं आमर जो बिहेवियर रोचे मानने कोविड जो बिहेवियर करवा कथा जो चिंता करने कथा जो तीनो मूल मंत्र ने कथा समस्ते आज भी बोध टिके टिके धीरे धीरे भूलीगले आम तो अभिज्ञ डाक्तरों ठार् परामर्श नियंतु डॉक्टर सुभाष साहू आम सहित आज सीधासल अच्छा आपण मैंने कल करूँ एवं तक सहित सीधासल कथ हूँ जदि कौन परामर्श नेबार अच्छे आप परामर्श नहीं पारे ओके डॉक्टर साहू यह जानवाक चाहूँ जे जेहेतु करोनार प्रथम लहर जाऊँगी द्वितीय लहर प्रायत शेष अवस्था पहुँचला तृतीय लहर को नहीं आशंका करूँ राजधानीवासी राज्य अनेक अंचल डेंगू रोग बर्तमान सामना को आसी डेंगू सहित तो जदि करोना उभय गोटे लोक को आक्रांत करते विपज्जनक हो पारे निश्चित भाव ये भी देखो तो वायरस ये भी वायरस कि तो यार ट्रांसमिशन दा होची मशा द्वारा डेंगू जो थे कि अपरिष्कार रहिबे अपरिच्छन्न रहिबे स्वास्थ्य माने जो जगह उड़ाक आम मान स्वास्थ्य जो जगार रहा कथा स्वच्छ रहा कथा जो स्वच्छ भारत अभियान को आम भूलीगले लोक निज घर देखो तो डेंगू जो होची आम मशा द्वारा कामुड़े दिन बेले मशा कामुड़ सी गोटे प्रकार मानते एडिस एजिप्टी बोल कि कह जाए
ସେଥିପାଇଁ ଆମେ ଯେତେ ଚେଷ୍ଟା କରିବା ଆମର ଘର ଚାରିପାଖ କୋଉଠି ପାଣି ନ ରହିବା ଯେମିତି ମାନେ ସଂସ୍କୃତି ହବନି, ଯୋଉଠି ପାଣି ଜମା ରହିବ ନିଶ୍ଚିତ ଭାବେ ଗନ୍ଧ ସେଠି ସୃଷ୍ଟି ହବ, ସେଇ ପାଣି ଜମିଲେ ହିଁ ସେଇଠି ତାର ସେ ମଶା ମାନେ ତିଆରି ହବ। ସେଇଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ ଯେ ଇଏ ତ ଗୋଟେ କରୋନା ଆମକୁ ଅଲରେଡି ଘାଟୁଛି, ତା ସାଙ୍ଗରେ ଯଦି ଇଏ ଡେଙ୍ଗୁ ହବ ନିଶ୍ଚିତ ଭାବେ ଆମେ ଆଉ ଟିକେ ମାନେ ନିଶ୍ଚୟ ମୃତ୍ୟୁ ମୁଖରେ ପଡିବା, କାହିଁକିନା ଏ ଡେଙ୍ଗୁରେ ପ୍ଲେଟଲେଟ୍ ଆମର ବ୍ଲଡ୍ ର ପ୍ଲେଟଲେଟ୍ଟା କମ୍ କରିଦେଉଛି, କିନ୍ତୁ କରୋନାରେ ପ୍ଲେଟଲେଟ୍ ଥିବ ଆମର ରକ୍ତଟାକୁ ସିଏ ଗୋଟାକରେ ପାଣି କମ୍ କରିଦେଉଛି ରକ୍ତଟାକୁ ଯୋଉଥିରେ କି ପ୍ଲେଟଲେଟ୍ଟା ଆଉ ଗୋଟାକରେ ରକ୍ତ ଜମାଟ ବାନ୍ଧି ଦେଉଛି, ସେଇଥିରେ ଦୁଇଟି ଯାକ ପୁରା ରିଭର୍ସ। ସେଥିରେ ୟାର କ'ଣ ହବ ଏବେ ଏଫେକ୍ଟ ଆମେ ବି ଦେଖିପାରୁ ଜାଣିପାରୁନାହୁଁ, କାହିଁକିନା ଗୋଟେ ଜଷ୍ଟ ଅପୋଜିଟିଭ ଭାବନ୍ତୁ, ଡେଙ୍ଗୁ ହେଉଛି ଆମର ରକ୍ତ କ'ଣ ଯୋଉ ପ୍ଲେଟଲେଟ୍ ଯୋଉ ଛୋଟ ଛୋଟ ରହୁଛି ସେଗୁଡ଼ାକ ଆମର ଦେହରୁ କମିଯାଏ, କିନ୍ତୁ ସେଇଟା ଅନ୍ୟ ଯୋଉଟା ହେଉଛି ସେଇଟା ବଢିଯାଏ, କିନ୍ତୁ ଏଜ୍ ଏ ହୋଲ୍ ଦେଖିବେ ହିମୋଗ୍ଲୋବିନ୍ଟା ଡେଙ୍ଗୁରେ ବଢିଯିବ, ହିମୋଗ୍ଲୋବିନ୍ଟା ସେଇଥିରେ ବି ଆମକୁ ଖତରନାକ ଡେଞ୍ଜର ବି ରହିବ, କାହିଁକିନା ଯୋଉ କରୋନା ହେଉଛି କରୋନାର ଯୋଉ ହାର୍ଟ ଆଟାକ୍ ହେଉଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି କିମ୍ବା ନିଶ୍ୱାସ ପ୍ରଶ୍ୱାସରେ ଯୋଉ ଆମର ଲଙ୍ଗସ୍ ଶ୍ୱାସକ୍ରିୟା ରହୁଛି ସେ ଶ୍ୱାସ ମାନେ ଆମର ତାକୁ ଜୋର ଜୋର ନେଇକିରି ସେ ଇନଫେକ୍ସନ୍ କରି ନିମୋନିଆ କରିଦେଉଛି, ଯୋଉଥିରେ କି ଆମେ ବହୁତ ପ୍ରୋବ୍ଲେମ ମାନେ ଫେସ୍ କରିବାର ଚାନ୍ସ ଅଛି। ସେଇଥିରେ ଦୁଇ ଜଣ ଯାକ ଯଦି ମିଶିଯିବେ ହୁଏତ ଆମେ ଜାଣିନାହାନ୍ତି କ'ଣ ହବ। ଓକେ, ତ ଡକ୍ଟର ସାହୁ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଯେହେତୁ ଏକ ଅଧ୍ୟୟନରୁ ସାମ୍ନାକୁ ଆସିଛି, ରିସର୍ଚ୍ଚରୁ ତଥ୍ୟ ଯାହା ସାମ୍ନାକୁ ଆସିଛି ଯେ କୋଭିଶିଲ୍ଡ ନେଇଥିବା ଲୋକ କୋଭାକ୍ସିନ୍ ମଧ୍ୟ ନେଇପାରିବ, କୋଭାକ୍ସିନ୍ ନେଇଥିବା ଲୋକ କୋଭିଶିଲ୍ଡ ମଧ୍ୟ ନେଇପାରିବ, ଅର୍ଥାତ୍ ମିକ୍ସଡ୍ ଡୋଜ୍ ଜଣେ ବ୍ୟକ୍ତି ନେଇପାରିବ, ତାହା ପ୍ରକୃତରେ କେତେ ଦୂର ଗ୍ରହଣୀୟ, କେତେ ଫଳପ୍ରଦ ହୋଇପାରେ, ଆଉ ଏଥିରେ କୌଣସି ବିପଦ ନାହିଁ ତ? ନା, ଏଥିରେ ଏବେ ଆମର ଆଇସିଏମ୍ଆର୍ ଯୋଉ ରିସର୍ଚ୍ଚ ମାନେ ଯୋଉମାନେ କରିକି ଦେଖେଇଲେ ଯେ ଯିଏ କୋଭାକ୍ସିନ୍ ନେଇଥିବ ସେ କୋଭାକ୍ସିନ୍ ନେଇପାରିବ, ଯିଏ କୋଭାକ୍ସିନ୍ ନେଇଥିବ ସିଏ କୋଭିସିଲ୍ଡ ବି ନେଇପାରିବ। ହେଲେ ଏଇଥିରେ ଗୋଟିଏ ପ୍ରୋବ୍ଲେମ ଅଛି ଆମର, ଯୋଉଥିରେ କି କୋଭାକ୍ସିନ୍ଟା ଆମେ 3 ମାସ ରୁ 4 ମାସ ଅନ୍ତରରେ ନେବାକୁ ପଡିବ, କିନ୍ତୁ କୋଭାକ୍ସିନ୍ଟା ହେଉଛି ଆମେ ଗୋଟିଏ ମାସ ଅନ୍ତରରେ ନେବାକୁ ପଡିବ। କୋଭାକ୍ସିନ୍ ଯୋଉଠି ନ ମିଳିଲେ ମଧ୍ୟ ଆପଣ କେତେ ସମୟ ପରେ ଯୋଉଟା କି ଆମେ ମାସେ ପରେ ଆମେ ଆଉଥରେ କୋଭାକ୍ସିନ୍ ନେଇପାରିବା ନା ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆମେ କୋଭାକ୍ସିନ୍ଟା ଯଦି ମାସେ ପରେ ନେଇଯାଇପାରିବା ତାହେଲେ ଆମେ ଭାବୁଛୁ ଯେ କେମିତି ଯେ ଆମେ କୋଭାକ୍ସିନ୍ଟାକୁ 3 ମାସରେ ଯୋଉ ଲୋକଙ୍କୁ ମିଳିନଥିବ ଏଇ ଯୋଉ ଅନ୍ତରଟା ବର୍ତ୍ତମାନ ସେଇଟା ବି କ୍ଲିୟର କରିନାହାନ୍ତି ସେମାନେ, କୋଭାକ୍ସିନ୍ର ଅନ୍ତରଟା କେତେ ମାନେ ସମୟ ପରେ ଆମେ କୋଭାକ୍ସିନ୍ ଆଉଥରେ ନେଇପାରିବା ସେଇଟା ବି ସେମାନେ ଠିକରେ କହୁନାହାନ୍ତି, ଖାଲି କହୁଛନ୍ତି ଯେ କୋଭାକ୍ସିନ୍ ଆଉ କୋଭାକ୍ସିନ୍ ଦୁଇଟି ଜାଗା ନେଲେ ତାର ଫଳପ୍ରଦ ଭଲ ଆସିବ। କିନ୍ତୁ ଏହାଦ୍ୱାରା ଲୋକ କନଫ୍ୟୁଜ୍ ହେବେନି କି ଡକ୍ଟର ସାହୁ? ଗୋଟେ ପଟେ ଆଇସିଏମ୍ଆର୍ ତରଫରୁ କୁହାଯାଉଛି ଯେ ମିକ୍ସ ଡୋଜ୍ ନେଇପାରିବେ, କିନ୍ତୁ କେତେ ସମୟ ଅବଧି ମଧ୍ୟରେ ନେଇପାରିବେ? ଧରନ୍ତୁ କି ଏପ୍ରିଲ ମାସରେ ନେଇଥିଲା କୋଭାକ୍ସିନ୍, ଏପର୍ଯ୍ୟନ୍ତ କୋଭାକ୍ସିନ୍ ଦ୍ୱିତୀୟ ଡୋଜ୍ ନେଇପାରି ନାହିଁ, ତ ସେ ଏବେ କୋଭିସିଲ୍ଡକୁ ଦ୍ୱିତୀୟ ଡୋଜ୍ ଭାବେ ନେଇପାରିବ ନା ନାହିଁ, ତ ଲୋକେ କନଫ୍ୟୁଜ୍ ହେବେ ନା ହେବେ ନାହିଁ? ନିଶ୍ଚିତ ଭାବେ ସେଥିପାଇଁ ପୁରା କ୍ଲିୟର କଟ୍ ଗାଇଡଲାଇନ୍ ଆମକୁ ଦେବାକୁ ପଡିବ, କାହିଁକିନା ଲୋକ ନିଶ୍ଚିତ ଭାବେ ଏବେ ସହଜରେ ତ ଏବେ ବି ଜାଣିପାରୁନାହାନ୍ତି ଯେ କୋଭାସିଲ୍ଡ କେତେ ଦିନରେ ନିଆଯାଏ, 3 ମାସ କି 4 ମାସ, କିନ୍ତୁ ସେଇଥିରେ ବି ଆପଣ ଦେଖିବେ କୋଭାକ୍ସିନ୍ କେତେ ଦିନରେ ନିଆଯିବ ଗୋଟିଏ ଡୋଜ୍ କି, ଏବେ ତ ସିଙ୍ଗିଲ୍ ଡୋଜ୍ ବି ହେଲେ ବି ପଳେଇ ଆସିଲା ଆମର ଜନସନ୍ ମାନେ ଭ୍ୟାକ୍ସିନ୍, କିନ୍ତୁ ଏଇ ଭିତରେ ବଡ କନଫ୍ୟୁଜନ୍ ଅଛି ବର୍ତ୍ତମାନ, ଆମେ କୋଭାକ୍ସିନ୍ ନେଇଥିବା କେବେ ନେଇପାରିବା ଆମେ କୋଭାସିଲ୍ଡ, କୋଭାସିଲ୍ଡ ନେଇଛନ୍ତି ଆମେ 3 ମାସ କି 4 ମାସ ପରେ ଯୋଉଟା ଆମକୁ କରାହଉଛି, ସେଇ ଯୋଉ ଆପଣ ଡାଟା ବେସ୍ ତିଆରି କରୁଛନ୍ତି ସେ ଡାଟା ବେସ୍ରେ ଆପଣ ନା ଆସିବ ନା ନାହିଁ, ତା ଭିତରେ ଆପଣ ସାର୍ଟିଫିକେଟ୍ ପାଇବେ ନା ନାହିଁ, ଯଦି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନହେଲେ ଆପଣ କୋଉଠିକି ବି ଆଲାଉ ହଉନାହିଁ, ତାହେଲେ ଆମେ ନିଶ୍ଚିତ ଭାବେ ତାର ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛନ୍ତି। ଏଥିପାଇଁ ପୁରା ଭାବେ ଡାଟା କମ୍ପ୍ୟୁଟରରେ ଲୋଡ୍ କରିକି ତାକୁ ସବୁ ଜଡ଼େଇବାକୁ ପଡିବ ଏବଂ ଲୋକଙ୍କୁ ସଚେତନ କରିବାକୁ ପଡିବ କୋଉ ସମୟରେ କେତେଟା ଏଇଟା ନେଲେ ଏଇଟା କେତେ ଦିନ ପରେ ନେବେ, କୋଭାକ୍ସିନ୍ ନେଲେ କୋଭାକ୍ସିନ୍ କେତେ ସମୟ। ଓକେ ଡକ୍ଟର ସାହୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ରଥମ ଲହରେ ଯେଭଳି କୁହାଗଲା ଯେ ଶିଶୁମାନଙ୍କ ପ୍ରତି ବିପଦ ନାହିଁ, କିନ୍ତୁ ତୃତୀୟ ଲହରେ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଅଛି ବୋଲି ଯାହା ଆକଳନ କରାଯାଉଛି, ଶିଶୁଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଦରକାର, ଶିଶୁଙ୍କ କରୋନା ଜନିତ ଚିକିତ୍ସା ଆଉ ବୟସ୍କଙ୍କ କରୋନା ଜନିତ ଚିକିତ୍ସା ଭିତରେ କିଛି ଫରକ ଆପଣ ଦେଖୁଛନ୍ତି? ନିଶ୍ଚିତ, ଦେଖନ୍ତୁ ଶିଶୁ ପାଇଁ ଆମେ ଜାଣିବାଟା ଡିଫିକଲ୍ଟ ହବ, କାହିଁକିନା ଶିଶୁ ଜ୍ୱର କାଶ ଥଣ୍ଡା ହେଲା ପରେ କେତେ ଜଲ୍ଦି, କାହିଁକିନା ତାଙ୍କର ତ ଏସ୍ଏଚ୍ ଇମ୍ୟୁନିଟି ଟିକେ ଭଲ, କିନ୍ତୁ ତା ସାଙ୍ଗରେ ଆମେ ଅନ୍ୟ ଜିନିଷ ଦେଖିବା ବୟସ୍କ ଲୋକଙ୍କୁ ଯଦି ଆପଣ ଘରର ଯେକୌଣସି ସମସ୍ତେ ଯଦି ଭ୍ୟାକ୍ସିନେଟେଡ୍ ହେଇଯାଇଥିବେ ତ
ତାହେଲେ ଆମେ ନିଶ୍ଚିତ ଭାବେ ଆମେ କିଛି ଏ ଯୋଉ ଛୁଆମାନଙ୍କୁ ରକ୍ଷା କରିପାରିବା ବୋଲିକି ଆମର ଆକଳନ ହୋଇଛି। ଯଦି ଆମେ ଛୁଆକୁ ଯଦି ଆମର କୌଣସି ଆଫେକ୍ଟ ହେଲା ତାହେଲେ ଆମେ କେତେ ଦୂର ସକ୍ଷମ ହେଇପାରିବେ, ରାଜ୍ୟ ସରକାରଙ୍କର କେତେ ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିଛି, କିମ୍ବା ଭେଣ୍ଟିଲେଟର ଦେଖନ୍ତୁ, ଭେଣ୍ଟିଲେଟର ଦୁଇ ଜଣ ଜାଗାର ଗୋଟେ ସିନା ଭେଣ୍ଟିଲେଟର, କିନ୍ତୁ ଚଲେଇବା ପାଇଁ ଛୁଆଙ୍କୁ ଅଲଗା ତାର ଯୋଉ ଟାଇଡାଲ ଭଲ୍ୟୁମ୍ ଅଛି, ଯୋଉ ରେସ୍ପିରେସନ୍ ଆପଣ ଦେଖିବେ ଛୁଆଙ୍କର ଟିକେ ଅଧିକା, ଆଉ ବଡ଼ ଲୋକଙ୍କର ଛୁଆ ହଉ ମାନେ ଯୋଉ ରେସ୍ପିରେସନଟା ହଉଛି 16 ଠୁ 12 ଠୁ 16 ଥର କିମ୍ବା ମ୍ୟାକ୍ସିମମ୍ 18 ଥର, କିନ୍ତୁ ଛୁଆମାନଙ୍କର ଦେଖିବେ ତାର ଟିକେ ରେସ୍ପିରେସନ ରେଟ୍ଟା ଟିକେ ଅଧିକା, ତା ସାଙ୍ଗରେ ଟାଇଡାଲ ଭଲ୍ୟୁମ୍ ଯୋଉ ଭଲ୍ୟୁମ୍ଟା ଦିଆ ହବ ଭେଣ୍ଟିଲେଟର, ସେଥିପାଇଁ ମାନେ ସମସ୍ତେ ମାନେ ହେଇପାରିଛନ୍ତି ନା ନାହିଁ ସକ୍ଷମ, ତା ଭିତରେ ତାଙ୍କୁ ରିଓରିଏଣ୍ଟେସନ ପ୍ରୋଗ୍ରାମ ଦିଆ ହେଇଛି ନା ନାହିଁ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମରେ ଗୋଟିଏ ଦିନରେ ଟ୍ରେନିଂ ହେଇପାରୁଛି ନା ନାହିଁ, ସେ ଡାକ୍ତର ସିନା ଯିଏକି ଭେଣ୍ଟିଲେଟର ଚଲେଇବା କି ପେଡିଆଟ୍ରିସିଆନ ସିନା କରିଦେଇପାରିବେ, ଅନ୍ୟମାନେ ସେତିକି ସକ୍ଷମ ହେଇଛନ୍ତି ନା ନାହିଁ ସେଥିରେ। କିନ୍ତୁ ମୋ ମତରେ ମତେ ଲାଗୁ ନାହିଁ ଯେ ଆଉ ଛୁଆମାନଙ୍କୁ ଏତେଟା ବର୍ତ୍ତମାନ ଆମକୁ ଯୋଉ ଯଦି ମା ବାପା ମାନେ କିମ୍ବା ଘରର ଯଦି ବୟସ୍କ ଲୋକମାନେ ଯଦି ଭ୍ୟାକ୍ସିନେସନ ହେଇପାରିଛନ୍ତି ତାଙ୍କୁ ଏତେ ଏଫେକ୍ଟ ହବ କି ନାହିଁ ବୋଲି ଆମର ଅଛି, କିନ୍ତୁ ତା ବୋଲି ନୁହଁ କୁ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ିଦେବେ, ମାନେ ମାସ୍କ ନ ପିନ୍ଧେଇକିରି ମାନେ ଯେକୌଣସି କାର୍ଯ୍ୟରେ ମାନେ ବାହାରକୁ ନେଇକି ତାଙ୍କ ସାଙ୍ଗରେ ଯଦି ମିଶିବେ ତାହେଲେ ନିଶ୍ଚିତ ଭାବରେ ପ୍ରୋବ୍ଲେମ ହେବାର ଚାନ୍ସ ବେଶୀ। ଓକେ ଡକ୍ଟର ସାହୁ, ଏହା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ରହିଛି ବୋଲି ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଆକଳନ ମଧ୍ୟ କରାଯାଉଛି, ତା ସହିତ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ସ୍କୁଲ ଖୋଲାଯାଉଛି, କଲେଜ ମଧ୍ୟ ଖୋଲାଯାଉଛି, ବିଭିନ୍ନ ପରୀକ୍ଷା ଅଫଲାଇନ୍ରେ ମଧ୍ୟ ହେଉଛି, କେଉଁଠି ନା କେଉଁଠି ତାହା ଆଉ ଏକ ବିପଦକୁ ଡାକି ଆଣିବନି ତ? କାରଣ ଏପର୍ଯ୍ୟନ୍ତ ତ କରୋନା ମଣିଷ ସମାଜରୁ ଯାଇନି, ଏବଂ ଆମ ରାଜ୍ୟରେ ତ ଆମ ଦେଶରେ ତ ତୃତୀୟ ଲହର କରୋନା ବି ଆସିନି ଏପର୍ଯ୍ୟନ୍ତ, ତେଣୁ ସ୍କୁଲ ଖୋଲିବା କଲେଜ ଖୋଲିବା ଏଗୁଡ଼ିକ ପୁଣି ବିପଦକୁ ଟାଣି ଆଣିବ ନା ନାହିଁ? ନିଶ୍ଚିତ ବିପଦକୁ ଟାଣି ଆଣିବ ଲୋକ, କାହିଁକି ମୁଁ କହୁଛି ଦେଖନ୍ତୁ ଗାଁ ଗହଳିର ଲୋକ ଯୋଉ ମାନେ ମା ବାପା ମାନେ ସେତେ ଏ କରୋନା ବିଷୟରେ ଏବେ ବି ସଚେତନ ନୁହନ୍ତି, ଯଦି ଆପଣ ତାଙ୍କୁ ଯଦି ଛାଡ଼ିଦେବେ ସେଇ ଯୋଉ କୌଣସି ଜିନିଷ କଣ ମାନେ ଗୋଟେ ଜ୍ୱର ହେଲା କାଶ ହେଲା ଥଣ୍ଡା ହେଲା ସେମାନେ କାହାକୁ ଡାକ୍ତରଙ୍କୁ ସେତେ ଆମର ଗାଁ ଗହଳିରେ ସେଇ ପେଡିଆଟ୍ରିସିଆନ କୁହନ୍ତୁ କିମ୍ବା ଡାକ୍ତର ଏତେ ନାହାନ୍ତି ଯୋଉଥିରେ କି ତାଙ୍କୁ ଦେଖେଇକିରି ସେମାନେ କିଛି ଟେଷ୍ଟ କରିପାରିବେ କିଛି, ଆଉ ଏ ସ୍କୁଲ କଲେଜ ଖୋଲିଲା ମାନେ ତ ସ୍କୁଲ ମାନେ ସେମାନେ ଜାଣିପାରନ୍ତି ନାହିଁ, ସେ ଛୁଆମାନେ କାହିଁକି ବୁଝିପାରିବେ ସେ ବିଷୟରେ, ସିଏ ତ ମାସ୍କ ଖୋଲିକିରି ନିଶ୍ଚିତ ଭାବେ ଖେଳ କୁଦ ଯୋଉଠି ଯାହା କଣ କରିବା କଥା କରିବେ, ହେଲେ ଏଇଥିରେ ମୋର କହିବାର କଥା ହେଲା ଯେତେ ଚେଷ୍ଟା କରିବା ଆମେ ଆମେ ଛୁଆମାନଙ୍କୁ ଆଗକୁ ଏ ସ୍କୁଲ ନ ଖୋଲିକିରି ଯେତେ ଧୀରେ ଧୀରେ ସ୍କୁଲକୁ ଖୋଲାଯାଉ, ଆଉ ଟିକେ ଭ୍ୟାକ୍ସିନେସନ ଯଦି ବଢ଼ିଗଲା ପରେ ଆମର ମୋ ମତରେ ଭ୍ୟାକ୍ସିନେସନ ଟିକେ ବଢ଼ିଲା ପରେ କିମ୍ବା ଏ ଯୋଉ ଲହର ଯୋଉ ତୃତୀୟ ଲହର ବୋଲି କହୁଛନ୍ତି ସେଇଟା ଯଦି କିଛି ସମ୍ଭାବନା ଦେଖାଯାଉଛି କିଛି ମାନେ ଲହର ନ ଆସିବାର ତାହେଲେ ମୁଁ ଭାବୁଛି ହୁଏତ ମାନେ ଏ ତୃତୀୟ ଲହରଟାକୁ ଆମେ ରୋକିପାରିବା ଛୁଆମାନଙ୍କର ମାନେ ଯୋଉ ପ୍ରୋବ୍ଲେମକୁ ନିଶ୍ଚିତ ଭାବେ। ଓକେ ଡକ୍ଟର ସାହୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଯେଭଳିଆ ପ୍ରଥମରୁ ଆପଣଙ୍କୁ ପଚାରିଥିଲି ଯେ ଡେଙ୍ଗୁ ମଧ୍ୟ ବ୍ୟାପୁଛି, କରୋନା ମଧ୍ୟ ବ୍ୟାପିଛି, ବୟସ୍କଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ମଧ୍ୟ ଅନେକ ବିପଦ ମଧ୍ୟ ରହିଛି, ଏଭଳି ପରିସ୍ଥିତିରେ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ବର୍ତ୍ତମାନ ସମୟରେ ଯେହେତୁ ବାହାରକୁ ବାହାରିବା ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଅଛି, ଅର୍ଥାତ୍ କିଛିଟା ପ୍ରତିବନ୍ଧକ ଅଛି, ଯେହେତୁ କରୋନା ଏବେ ମଧ୍ୟ ଆମ ରାଜ୍ୟରୁ ଯାଇନି ଦେଶରୁ ଯାଇନି, ତ ଗୋଟେ ଲୋକ ସୁସ୍ଥ ଜୀବନଯାପନ କେମିତି କରିବ? ଯଦି ବାହାରେ ନ ବୁଲିବ ତାହେଲେ ଶାରୀରିକ ଭାବେ କେଉଁଠି ନା କେଉଁଠି ମେଦବହୁଳତାର ଶିକାର ହୋଇପାରେ, ବିଭିନ୍ନ ରୋଗାକ୍ରାନ୍ତ ମଧ୍ୟ ହୋଇପାରେ, ତ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଆପଣ କ'ଣ ପରାମର୍ଶ ଦେବେ ଯେ ଗୋଟେ ସାଧାରଣ ବ୍ୟକ୍ତି ଯିଏକି ପୂର୍ବରୁ ମର୍ଣ୍ଣିଂ ୱାକ୍ କରୁଥିଲା, ଇଭିନିଂ ୱାକ୍ ମଧ୍ୟ କରୁଥିଲା, ଲୋକଙ୍କ ସହିତ ବସା ଉଠା କରୁଥିଲା, ବର୍ତ୍ତମାନ ପରିସ୍ଥିତିରେ କେମିତି ଲାଇଫଷ୍ଟାଇଲକୁ ସେ ଯିବ? ଲାଇଫଷ୍ଟାଇଲ ଦେଖନ୍ତୁ, ବାହାରକୁ ନ ଯାଇକିରି ମଧ୍ୟ ଆମ ଲାଇଫଷ୍ଟାଇଲ ଆମେ ଚେଞ୍ଜ କରିପାରିବା, ବଦଳେଇ ପାରିବା। ଘରେ ରହିକିରି ଆମର ଯୋଉ ଯୋଗ ଅଭ୍ୟାସ କିମ୍ବା ଖାଇବା ଅଭ୍ୟାସଟା, ଖାଇବା ଯୋଉଟାକି କାଢ଼ା ହଉ କି କୌଣସି ପ୍ରକାର ଯୋଉ ସୁଷମ ଖାଦ୍ୟ ହଉ, ଗରମ ଖାଦ୍ୟ ହଉ, ଗରମ ପାଣି ପିଇବା, ଏସବୁ ଯେ ଲାଇଫଷ୍ଟାଇଲ ଆମେ ଖାଲି ଯେ ବାହାରେ ବୁଲିଲେ ଯେ ଆମେ କିଛି ମାନେ ରୋଗ ଦାୟୀରୁ ଯେ କରୋନା ଦାୟୀରୁ ଆମେ ରକ୍ଷା ପାଇପାରିବା, ଜିମ୍ରେ ଆଟେଣ୍ଡ କରିଦେଲେ ସେ ରକ୍ଷା ପାଇପାରିବା ସେଇଟା ନୁହଁ, କିନ୍ତୁ ଆମର ଜୀବନ ଶୈଳୀଟା ଯୋଉ ଲାଇଫଷ୍ଟାଇଲଟାକୁ ପୁରା ବଦଳେଇବାକୁ ପଡିବ। ବର୍ତ୍ତମାନ ଆମକୁ ଏଇ ଯୋଗ ଅଭ୍ୟାସ ପ୍ରାଣାୟାମ ଯୋଉ ମାନେ ମେନଲି ଦେଖୁଥିବେ ବହୁତ ଆଜିକାଲି ଲୋକ ସେଇ ଭିତରେ ପଶିଲେଣି, ଆଉ ଛୋଟ ଛୋଟ ମାନେ ଏମିତି ଛୋଟ ଛୋଟ ଯୋଗ ଅଭ୍ୟାସ କରନ୍ତୁ, ଯଦି ଶ୍ୱାସକ୍ରିୟାଟାକୁ ଯେମିତି କଣ୍ଟ୍ରୋଲ କରିପାରିବେ, ଖାଦ୍ୟରେ କଣ୍ଟ୍ରୋଲ କରିପାରିବେ, ଯୋଉଟାକି କାଢ଼ା କହୁଛନ୍ତି ଡାଲଚିନ ଆମ ଘରେ ରହୁଛି, ଡାଲଚିନ ହଉ, ତେଜପତ୍ର ହଉ, ଅଦା ହଉ, ଏ ସବୁ ଛୋଟ ଛୋଟ ଜିନିଷରେ ବି ଆମେ ଟିକେ ଟିକେ କରି ଯଦି ପିଇବା ସବୁବେଳେ ଗରମରେ ପାଣିରେ,
तो यही भाव निजर जत्न पारे घरे रही आम सहित कटक रु जन दर्शक अच्छा आप सहित कथा चाहते परामर्श ना चाहते हेलो सर नमस्कार आज्ञा कहतु आम सहित डॉक्टर साहू अच्छा सीधा सल कथ हूँ अच्छा मत बुझान जड़े कोविड किसी वैक्सीन नहीं पॉजिटिव कोविड नब जो ये तर वैक्सीन टा पीड़ित हो गले तो केते दिन परे वैक्सीन नेबा उचित एवं द्वितीय प्रश्न रही जे जदि गोटे डोज वैक्सीन नहीं कोविड होतेदिन पर द्वितीय डोज वैक्सीन नेबा उचित ज्वर किसी मान करोना मिनिमम दुई मास मिनिमम दुई मास पर सेकेंड डोज नहीं पारे आउटा जहाँ को किसी भी करोना है ना जो मैंने प्रथम रही ना कि वैक्सीन नहीं ना से भी आप मानते चेस्टा कर गोटे मिनिमम 15 दिन छाड़ी आप करोना मानते जो जन को फर्स्ट डोज मानने सी तापर आम तो कहू भल सब दुई मस किन कन्फ्यूजन आम तो जापर ना करोना जो आउे ज्वर है कि काश है कि कौन है से एफेक्ट रोचे से मिनिमम टू मंथ्स टू थ्री मंथ्स दरकार जन को पोस्ट कोविड फर्स्ट डोज पर डॉक्टर साहब अनेक लोकों भितर प्रश्न सामना को आसूची जे दुईट डोज नेला भी अनेक लोक करोनार शिकार होते टीका नहीं लाभ कौन ये अनेक लोक अभांतर प्रश्न पचार देखु करोना टीका नेबा फल जो आप गोटे जिनस एग्जांपल देदेवी जे आप जो हेलमेट पिंधि हेलमेट पिंधिले भी एक्सीडेंट हो हेलमेट पिंधिले मुंडा को रक्षा करोनारिटी जो सीभीरीटी हवा कथा जो भेन्टिलेटर लगे कथा मानते मृत्यु मुखर पहुंचा से हेलमेट मुंडा सेव हो मुंड इंजुरी होना गोड़ हाथ भांगी जा पारे कि निश्चित भाव करोना टीका ने अपेक्षाकृत जो मैंने टीका ने अधिक सुरक्षित रखा करोना भाईरस आम सहित आउ जे कलर्स जन दर्शक अच्छा समलपुर हेलो हाँ सर नमस्कार नमस्कार कहतु कौन जानवाक चाहते सर एप्रिल 26 तारीख रे मु पॉजिटिव हेथिली आज को 3 मास हे गला आउ अगस्त 2 तारीख रे मु वैक्सीन लेली किंतु सर 4 मास हेला देह पूरा खराब जेते बेले भी देखले ईएसआर बढ़ी जाउची सीआरपी बढ़ी जाउची आउ निश्वास नबाल रे भी टिके प्रॉब्लम माने भलो रे नै हो नै तापरे मेडिसिन गुड़ा खाइला रो डॉक्टर को देखे कि मेडिसिन खाइला रो मुंडो पेन भी होचे माने एबे तो कभी रिलैक्सेशन होनी बहुत देह खराब होची एका कोविड अच्छा खेला परे डॉक्टर साहब किछ कोंतु तो नहीं आपण को कोन वैक्सीन नला पर ना कोरोना हेथिला ना मत कहले प्रथम ए जो भलो लागुनी प्रथम एप्रिल 26 रे कोरोना होता एवं से अगस्त मास रे प्रथम सप्ताह रे वैक्सीन नहीं एवं एप्रिल 26 पर ठारु तांको देह खराब रहुछि गोटे डोज नहीं प्रथम डोज ही नहीं एप्रिल 25 रे प्रथमे करोना हेतिला एवं करोना हेबार पर 3 मास पर अगस्त प्रथम सप्ताह रे से प्रथम डोज नहीं एप्रिल 25 रे एपर्यंत पूरा बॉडी फ्री लागुनी अर्थात पूरा सुस्थ से संपूर्ण सुस्थ एपर्यंत हे नाहंती
ନାଇଁ ଦେଖନ୍ତୁ, କରୋନା ହେଲା ପରେ ଯେକୌଣସି ଲୋକକୁ କରୋନା ହେଉଛି ତାକୁ 3 ମାସ କ'ଣ କାହାକୁ 4 ମାସ 5 ମାସ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବଡିର ବଡିଆକେ ରହିବ, ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବନି, ମାନସିକ ଅବସ୍ଥା ବଦଳିଯିବ, ଖାଇବା ପିଇବାରେ ବି ଅଲଗା ରହିବ। କିନ୍ତୁ ଆପଣ ଯଦି ସବୁବେଳେ ପଜିଟିଭ ଚିନ୍ତା କରିବେ, ନାଇଁ ମୋତେ ହେଇଯାଇଥିଲା, ମୋର କିଛି ଅସୁବିଧା ନାହିଁ, ମୁଁ ଆଉ ଯୋଉ ଭ୍ୟାକ୍ସିନ୍ ନେଲି ତାପରେ ମୋର ଆଉ କିଛି ଅସୁବିଧା ହବ ନାହିଁ, ଏ ଚିନ୍ତାଧାରା ତିଆରି କରିବାକୁ ପଡିବ। କାହିଁକିନା ବହୁତ ଲୋକ ଏଇ ଜାଗାରେ ମାନେ ମାନସିକ ଅବସ୍ଥାରେ ଚିନ୍ତାଗ୍ରସ୍ତ ହେଇଯାନ୍ତି, ଯୋଉଟାକି ଆପଣ ESR ଦେଖିବାର କିଛି ଜରୁରୀ ନାହିଁ। ESR କଣ ପାଇଁ କରିବେ? ESR ହଉଛି ଗୋଟେ କ୍ରନିକ ଡିଜିଜର ଗୋଟେ ଆମେ ଗୋଟେ ପାରାମିଟର, ଆମେ ତାକୁ ESR କାହିଁ କରିବା? ଅନ୍ୟ ଡାକ୍ତରଙ୍କୁ ଯାଇକିରି ଜଷ୍ଟ ପରାମର୍ଶ କରିବା ଯେ ସାଇକୋଲୋଜିକାଲ ବିହେଭିଅର ଯୋଉ ଆମର ଅଛି, ଯୋଉ କ୍ୟାରେକ୍ଟର, ତାକୁ କେମିତି ବଦଳାନ୍ତୁ, ନିଜେ ପ୍ରାଣାୟମ କରନ୍ତୁ, ଯୋଗ କରନ୍ତୁ, କୌଣସି ଖାଇବା ପିଇବାରେ ସମସ୍ତ ସାଙ୍ଗରେ ଖୁସିରେ ରୁହନ୍ତୁ, ଏସବୁ ଜିନିଷ କଲେ ମୁଁ ଭାବୁଛି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଅନେକ କାଂଶରେ ରୋଗକୁ ମଧ୍ୟ ଭଲ କରିଦେଇଥାଏ। ତେଣୁ ଆମେ ଆଶା କରିବୁ ଯେ ଯେଉଁ ଦର୍ଶକ ବନ୍ଧୁଙ୍କର ସମସ୍ୟା ଅଛି ସେ ମଧ୍ୟ ସକାରାତ୍ମକ ଚିନ୍ତା କରିବେ ଏବଂ କରୋନା ନିଶ୍ଚିନ୍ତ ଭାବେ ଆପଣଙ୍କ ଠାରୁ ଦୂରେଇ ଯିବ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଆମ ସହିତ ଝାରସୁଗୁଡ଼ାରୁ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ ସାର୍, ନମସ୍କାର ସାର୍। ଆଜ୍ଞା, ଡକ୍ଟର ସାହୁ ଅଛନ୍ତି, ସିଧାସଳଖ ତାଙ୍କ ସହିତ କୁହନ୍ତୁ ଏବଂ ପଚାରନ୍ତୁ ଯେ କ'ଣ ପରାମର୍ଶ ନେବାକୁ ଆପଣ ଚାହୁଁଛନ୍ତି। ସାର୍, ମୋ ଝିଅ ବିଗତ ଜୁଲାଇ 8ରେ ନେଇଥିଲା ଟୀକା, ଫାର୍ଷ୍ଟ ଡୋଜ୍। ତ ସେ ଟୀକା ନେଲା ପରେ ଆଜି ଗୋଟେ ମାସ ହେଇଗଲା, ଆଉ ସେ କୌଣସି ଟେଷ୍ଟ ଏବେ ଜାଣିପାରୁନି, ଯାହା ବି ଖାଉଛି କୌଣସି ଟେଷ୍ଟ କରୁଛି, ମତେ କିଛି ଭଲ ଲାଗୁନି। ଓକେ, ଡକ୍ଟର ସାହୁ, ଆପଣ ଯୋଉ ଟୀକା ନେଇଛନ୍ତି, ଟୀକା ନେବାର ଏ ହୁଏତ ଟୀକା ଯୋଗୁରୁ ଇଏ ନୁହଁ, ଟୀକା ପରେ ପରେ ହୁଏତ ଆପଣଙ୍କୁ ଏଫେକ୍ଟ ହେଇଥିବ କରୋନା, ଯୋଉଥିରେ କି ଆପଣଙ୍କର ଟେଷ୍ଟ ସେନ୍ସେସନ ପିଲାର ଯାଇଥିବ, ସେଇଟା ଗୋଟେ ମାଇଲ୍ଡ ସିମ୍ପଟମ୍। ମାନେ କାହାକୁ ନ ଶୁଭିବା, ଟେଷ୍ଟ ପଳେଇବା, ଇଏ ନାକୁ ମାନେ ଯୋଉ ଶୁଙ୍ଘିବା ଶକ୍ତି ବି ପଳେଇବା, ଯୋଉଗୁଡାକ କରୋନାର ଭ୍ୟାକ୍ସିନରେ ହୁଏ ନାହିଁ। କରୋନା ଭ୍ୟାକ୍ସିନ ଆପଣ ନେଲା ପରେ ଯଦି ଆପଣଙ୍କର ଏଇ କରୋନା ହେଇଥିବ ଯୋଉଟାକି ମାଇଲ୍ଡ ଆକାରରେ କିମ୍ବା ମଡରେଟ୍ ଆକାରରେ, ତାହେଲେ ଆପଣଙ୍କୁ ସେଇଟା ଆ ସାଙ୍ଗରେ ମିଶି ଯାଇଛି, ସେଇଥିପାଇଁ ଆପଣଙ୍କୁ କନଫ୍ୟୁଜନ୍ ହେଉଛି, ଭ୍ୟାକ୍ସିନ୍ ସହିତ କିଛି ସମ୍ବନ୍ଧ ନାହିଁ। ଠିକ୍ ଅଛି, ଇଏ ଧୀରେ ଧୀରେ ଇଏ ଯୋଉ ଆପଣ ଟେଷ୍ଟ ସେନ୍ସେସନ ଏସବୁ ପଳେଇ ଆସିବ, ପିଲାର କୌଣସି ପ୍ରୋବ୍ଲେମ୍ ହବ ନାହିଁ, ଆପଣ 3 ମାସ ପରେ ଆଉଥରେ ଟୀକା ନେଇପାରିବେ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଯୋଗ ଦେଲେ ଏବଂ ଅନେକ ଲୋକଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସମସ୍ୟା ରହିଛି, ତାହାର ସମାଧାନ କରିବା ପାଇଁ, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଅନେକ ପରାମର୍ଶ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଭାଷ ସାହୁ ଆମ ସହିତ ଆଜି କରୋନା ପରାମର୍ଶ କାର୍ଯ୍ୟକ୍ରମରେ ଥିଲେ। ଏବଂ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ 3ଟାରେ କରୋନା ପରାମର୍ଶ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି କରୋନାକୁ ନେଇ, ତାକୁ ମଧ୍ୟ ଦୂର କରିପାରିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରାମର୍ଶ ମାଧ୍ୟମରେ। ଆଜି ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।